ପରମ୍ପରା ଆମର ମାନେ ବଣ୍ଡା ଜାତି ଆଗ ପୂର୍ବତନରେ ଏଇଟା ଯେମିତିକି ଏଠି ମାଟି ମିକି ଯେମିତି ପୃଥିବୀରେ ସୃଷ୍ଟି ସେଥିରୁ ସେଠାରୁ ସେଇଟା ହାରାମ କରିଛି ଯେମିତିକି ଆମର ପରମ୍ପରା ଏଇଟା ମାନେ ଯେମିତିକି ସେ ସେମି ବିନିସ୍ ସେମିତି ସେଇଟା ପର୍ବପର୍ବାଣି ନୂଆ ନୂଆ ସିଏ ଇଏ ସିଆଡ଼ି ଜଙ୍ଗଲରୁ ସେଇଟା ମାନେ ଯେମିତି ପାଳନ କରନ୍ତି ପରମ୍ପରା ଆମର ଆଗକାଳରେ ଏମିତି ନୀତି ନିୟମ ଆମର ବଣ୍ଡାଘାଟରେ ସବୁ ଆମ ବଣ୍ଡିଆ ଏରିଆ ଯେତେ ଗାଁ ଅଛି ସବୁ ଏମିତି ପର୍ବ ହୁଅନ୍ତି ମାନେ ତିନି ଦିନ କୁଚିର ପୁରା ଏମିତି ଜାଣ୍ଟି ଯୁଜିବ ସେ କଞ୍ଚାବାଡ଼ି ସହିତ ମାନେ ପିଟି ଆଡ଼େ ସବୁ ରକ୍ତପ୍ରଦ ବହିଯିବ କିନ୍ତୁ ସେଇଟା ସପ୍ତାହ ଭିତରେ ଭଲ ହୋଇଯିବ କିନ୍ତୁ ସେଇଟା କାହାକୁ କାହାର ସହିତ ଝଗଡ଼ା ଜାଟି ନାହିଁ ଆରାମସେ ଖୁସିରେ ପୁରା ଏନ୍ଜୟ କରି ତା'ପରେ ଖାଇବ ପିଇବ ତା'ପରେ ଆରାମସେ ନାଚିବ ସେଥିପାଇଁ ସମସ୍ତେ ଭାଇ ଭଉଣୀ ଯିଏ ବି ଆମେ ଯେମିତି ନୂଆ ବର୍ଷ ସଲଉଛୁ ସେମିତି ସେମାନେ ଆସିକରି ପୁରା ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଖାଇ ପିଇକି ତାଙ୍କେ ଦୁଇ ଦିନ ରୁହନ୍ତୁ କି ତିନି ଦିନ ରୁହନ୍ତୁ ମିଳାମିଶା ହେଇକରି ଯିବେ ଜାତି ପର୍ବ ଆମର ପୂର୍ବପୁରୁଷରୁ ଜାତି ପର୍ବ ଆମର ଚାଲିଛି ଜାତି ପର୍ବରେ କେତେଜଣ ଏମିତିକି ସମସ୍ତେ ଭାଇ ସାରା ଲୋକ ସମସ୍ତେ ସବୁ ଏ କରିବେ ଜାତି ପର୍ବ ମାନେ ଭାଡ଼ା ଭିଡ଼େଇବେ ତାଙ୍କେ ପୁରା କିଏ ରିସାଇବେ ନାହିଁ କି ଯେ କିଏ ଏମିତି କି ରାଗ ରୁଷା ବି ହେବେ ନାହିଁ ଜାତି ପରବ।